ସିନେମାଟା ଆକ୍ଚୁଆଲି ଆମେ କରୁଛୁ କମ୍ପ୍ଲିଟ୍ ଟାଇପ୍ର ଫିଲ୍ମ, କିନ୍ତୁ ଏମିତି ସୋସିଆଲ୍ ବିଶେଷ ବହୁତ କିଛି କ୍ୟାମେରାଟା ପଛରେ ଲେନ୍ସ ଆସୁଛି। ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ାକ ଇଣ୍ଟରନ୍ୟାସନାଲ୍ ମାର୍କେଟ୍ରେ ଏତେ ନାଁ କରନ୍ତା, ଅପେକ୍ଷା ଏଇ ଫିଲ୍ମରେ 4 ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ରେ ଆୱାର୍ଡ଼ ପାଇଛି ବେଷ୍ଟ ଫିଲ୍ମ ହିସାବରେ, ଯେଉଁଟାକି ମୋତେ ସେଠିକା ଯେଉଁମାନେ ସବୁ ମେଲ୍ରେ ପଠାଇଛନ୍ତି, ଚାହିଁବେ ମେଲ୍ ବି ଦେଖିପାରିବେ। ତାଙ୍କୁ ଖୁସି ଲାଗୁଛି ଓଡ଼ିଆ ଫିଲ୍ମ ଦେଖିକରି, ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଯେତେବେଳେ ଆପଣ ନ୍ୟୁୟର୍କରେ ଦେଖିକରି କହୁଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜ୍ଟା କ'ଣ। ଏହା ଭିତରୁ ମୋର ଗୋଟେ ଫ୍ରେଣ୍ଡ ମାନେ ଥିଲେ ଯେ ହିନ୍ଦୀ ଫିଲ୍ମ କାହିଁ କରୁନାହାନ୍ତି, ହିନ୍ଦୀ କରିଦିଅନ୍ତୁ। ମୁଁ କହିଲି ଦେଖନ୍ତୁ, ଓଡ଼ିଶା ପାଇଁକି ଯେତେବେଳେ ନ୍ୟୁୟର୍କରେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ର ସିନେମା ଦେଖୁଛନ୍ତି, ଓଡ଼ିଶାର ସେଠି କ୍ରେଡିଟ୍ ଆସୁଛି। ଫାର୍ଷ୍ଟ ମୁଁ କହିବାକୁ ଚାହିଁବି ଯେ ମୁଁ ଆକ୍ଟିଂ କେମିତି ଆସିଲି। ମୁଁ ଛୋଟବେଳୁ ଡ୍ୟାନ୍ସ କରିବାରେ ମୋର ବହୁତ ରୁଚି ଥିଲା। ମୁଁ ଗିରିଶ ମହାନ୍ତି ସାର୍ଙ୍କ ପାଖରେ ଡ୍ୟାନ୍ସ କରିଥିଲି, ଆଉ ଏମିତି କେଉଁ ବି ଅର୍ଗାନାଇଜେସନ୍ ଓଡ଼ିଶାରେ ନଥିବ ଯେଉଁଠିକି ମୁଁ ଯାଇକି ପାର୍ଟିସିପେଟ୍ ନ କରିକି ୱିନ୍ କରିନି ଡ୍ୟାନ୍ସରେ। ଡ୍ୟାନ୍ସ କରିବାରେ ମୋତେ ମର୍ଣ୍ଣିଂରେ ବି ବହୁତ ରୁଚି ଥିଲା, ତ ମର୍ଣ୍ଣିଂରେ ମୁଁ ଇଣ୍ଡିଆକୁ ବାହାରେ ହଂକଂରେ ରିପ୍ରେଜେଣ୍ଟ କରିଥିଲି, ଆଣ୍ଡ ଇଭେନ୍ ମୁଁ ନ୍ୟାସନାଲ୍ ଗୋଆ ଫିଲ୍ମ ଫେଷ୍ଟିଭାଲ୍ରେ ବି ମୁଁ ରିପ୍ରେଜେଣ୍ଟ କରିଥିଲି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ମୁଭି, ଆଉ ମୁଁ କ୍ୟାରେକ୍ଟର ମାନୁଛି ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ବିକଜ୍ ମୋତେ ଗୋଟେ 7th କ୍ଲାସ୍ରୁ ନେଇକି MBBS କଲା ପର୍ଯ୍ୟନ୍ତ ଗୋଟେ ଟ୍ରାନ୍ଜିସନ୍ ରୋଲ୍ କରିବାର ଥିଲା, ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଦେଖେ ମାନେ ଗୋଟେ ଓଲ୍ଡ ଏଜ୍ ଆଉ ନ୍ୟୁ ଜେନେରେସନ୍ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଯେଉଁଟା ରହୁଛି କି ଗୋଟେ କଲଚର୍ ସକ୍ ଯେଉଁଟା ରହୁଛି ଦୁଇଟା କଲଚର୍ ଉପରେ, ସେଇଟା ଉପରେ ଆମେ ପିକ୍ଚର୍ଟା କରିଛୁ। କେଉଁ କାହାଣୀ ଉପରେ ଆଧାରିତ? ନା ଏଇଟା ଓରିଜିନାଲ୍, ଆମେ ସେଇଟାକୁ ନିଜର ଗୋଟେ ଭାବିକି କି ଆଜିକା ସୋସାଇଟିରେ କ'ଣ ଦରକାର ଆଉ କେଉଁଟା କେମିତି ମାନେ ଦୁଇଟା କଲଚର ଡିଫରେନ୍ସକୁ ଆମେ ଦେଖେଇଛୁ, ୱେଷ୍ଟର୍ଣ୍ଣ କଲଚର ଆଉ ଆମର ଯେଉଁ ଇଣ୍ଡିଆନ୍ କଲଚର ଭିତରେ ଆମେ ସବୁ ଦେଖିବାକୁ ଚାହୁଁଛୁ। ଟାଇଟେଲ୍ ରହି ସମୀକ୍ଷା, ତ ଏଇଟା ସମାଜକୁ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି? କହିଲି ମୁଁ ଫାର୍ଷ୍ଟରୁ କହୁଛି ଯେ ଏଇଟା କଲଚର ସକ୍, କଲଚର ସକ୍ ମାନେ ହେଉଛି କି ଦୁଇଟା କଲଚରକୁ ଆମେ ଦେଖାଉଛୁ କି ଆମ ଇଣ୍ଡିଆନ୍ କଲଚର ବା ୱେଷ୍ଟର୍ଣ୍ଣ କଲଚର, ସେଇଟାକୁ ଆମେ